ବସିକି ସ୍କାଇଲାଇଟ୍ ପଟେ ଅନାନ୍ତି। ଯେମିତି ଅନେଇବାରୁ ମୁଁ 2 3 ଥର କହିଥିଲି ତାଙ୍କୁ, ସେ ଆମ ଘର ଲୋକ କିଛି କହିଲେନି। ମହିଳାଙ୍କର ଅଭିଯୋଗ ଅନୁଯାୟୀ ମହିଳା ଜଣଙ୍କର ଦେଢ଼ଶୁର ହେବେ ପ୍ରଭାତ ମଲ୍ଲିକ, ତାଙ୍କୁ ନଈ ତଟକୁ ଗଲାବେଳେ ଶାଢ଼ୀକୁ ଝିକାଝିକି ଏମିତି କରୁଛନ୍ତି, ଆଉ ଲାଟ୍ରିନ୍ରେ ଗାଧୋଇବା ଟାଇମ୍ରେ ତାଙ୍କୁ ମଧ୍ୟ ଦେଖିବା ପାଇଁ ଇଆଡ଼େ ସିଆଡ଼େ ବୁଲୁଛନ୍ତି। ଏ କଥା ଆମେ କହୁନୁ ଆଜ୍ଞା, ଜଣେ ମହିଳା କହୁଛନ୍ତି। ଆସନ୍ତୁ ଆପଣମାନେ ଶୁଣି ନିଅନ୍ତୁ। ଘର ପାଖରେ ଜଣେ ଦେଢ଼ଶୁର ପ୍ରଭାତ ମଲ୍ଲିକ ଯିଏ, ସେ ମୁଁ ଟିଅଲରେ ଯେତେବେଳେ ଗାଧୋଉଥିଲି, ସେ ଲାଟ୍ରିନ୍ ଘରେ ପଶିକି ସ୍କାଇଲାଇଟ୍ ପଟେ ଅନାନ୍ତି। ଯେମିତି ଅନେଇବାରୁ ମୁଁ 2 3 ଥର କହିଥିଲି ତାଙ୍କୁ, ସେ ଆମ ଘର ଲୋକ କିଛି କହିଲେନି। ତାପରେ ମୁଁ ଆଜି ନଈକି ଯେତେବେଳେ ଯାଇଥିଲି ଶୌଚ ପାଇଁ, ସେ ସେତେବେଳେ ଯାଇକି ଏକାଟିଆ, ମୁଁ ଯେତେବେଳେ ଶୌଚ ହେଉଥିଲି ସେଠିକି ଯେତେବେଳେ ଆସିଲେ ଗାଧୋଇବା ପାଇଁ, ମୁଁ ଯେତେବେଳେ ପାଖକୁ ଯେତେବେଳେ ଆଇଲେ, ମୁଁ କହିଲି ତୁମେ ସେଡ଼କୁ ଯାଅ, ସାଡ଼େ ଗାଧେଇବ, ଆଉ ସାଡ଼େ ତୁଠ ଅଛି, ସାଡ଼େ ଗାଧେଇବ। ସେ ଯେତେବେଳେ ନ ଯାଇ ମୋ ହାତକୁ ଯେମିତି ଟଣା ଘୋଷରା କଲା ବନ୍ଧ ଉପରେ। ମୋ ଦେଢ଼ଶୁର, ମୋ ଦିଅର ଯିଏ ଯାଉଥିଲେ, ମୁଁ ଯେମିତି ଡାକ ପକେଇଛି, ସେ ଆସିକି ଆଇଲେ। ଯେତେବେଳେ ଦୌଡ଼ା ଦୌଡ଼ି ହେଇକି, ସିଏ କିନ୍ତୁ ଖସିକି ପଳେଇଲା। ଯେତେବେଳେ ଘରକୁ ଆଇଲେ ମୋ ଦେଢ଼ଶୁର, ଏ କଥା ଯେତେବେଳେ ସେ ଇଏ ତାଙ୍କୁ ଯେତେବେଳେ ବାଧିଲା ଏ କଥା ଦେଖିକି, ସେ ଆସିକି ଘରେ ଜଣେଇଲେ, କହିଲେ ଯେ ଏମିତି କାହିଁ ହେଲା। ତାପରେ ତାଙ୍କ ଘରେ ଯେମିତି ଜଣେଇଲୁ, ତାଙ୍କ ସ୍ତ୍ରୀ, ତାଙ୍କ ବୋଉ, ବାପାଙ୍କୁ ସମସ୍ତଙ୍କୁ କହିଲୁ। ଯେହେତୁ କହିଛୁ, ସେ ପ୍ରଭାତ ମଲ୍ଲିକ ଯିଏ, ସେ ରାଗିକି ଆମକୁ ଗାଳି ଗୁଲଜ କଲେ, ଅସଭ୍ୟ ଭାଷାରେ ଗାଳି ଗୁଲଜ ଯେମିତି କରିଛନ୍ତି। ମୋ ଦେଢ଼ଶୁରଙ୍କୁ କହୁଛନ୍ତି କି ତୋର ତାର ଟିକେ ସମ୍ପର୍କ ଅଛି ବୋଲି ତୁ ଏମିତି ଗାଳି ଗୁଲଜ ମୋତେ କରୁଛୁ, ହେଲା ଯେମିତି କହିଛନ୍ତି। ତାଙ୍କ ଘର ଲୋକ ପାଟିତୁଣ୍ଡ କରିକି, ତା ସ୍ତ୍ରୀ, ବାପା, ବୋଉ, ସିଏ ଯିଏ ପ୍ରଭାତ ମଲ୍ଲିକ ନିଜେ ସିଏ ଆସିକି ମାରଧର କଲେ ମୋ ଦେଢ଼ଶୁର, ବଡ଼ ଶାଶୁକୁ। ମାରଧର କରିବାରୁ ମୋ ଦେଢ଼ଶୁରକୁ ମୋ ବଡ଼ ଶାଶୁ ଯାଇ ଯେମିତି ଅଟକେଇଛନ୍ତି, ବଡ଼ ଶାଶୁ ମୁଣ୍ଡକୁ ଗୋଟେ ତାଙ୍କ ମା' ଯିଏ ସେ ପାହାର ପକେଇଛନ୍ତି, ତାଙ୍କ ମୁଣ୍ଡ ଫାଟି ଯାଇଛି। ତାପରେ ସେ ପ୍ରଭାତ ମଲ୍ଲିକ ଯିଏ, ମୋ ଦେଢ଼ଶୁର ମୁଣ୍ଡ ଫଟେଇକି ଓଠ କାମୁଡ଼ି ଛିଣ୍ଡି ଇଏ କରିଦେଇଛି। ସେ ଏବେ ମେଡ଼ିକାଲରେ ପଡ଼ିଛନ୍ତି। ତାଙ୍କୁ କାଳନ୍ଦୀ ମଲ୍ଲିକ। ଏବେ ଦେଢ଼ଶୁରଙ୍କ ଅବସ୍ଥା କେମିତି ଅଛି? ଗୁରୁତର ଅଛି। ସେ ଏଇନା କଟକ ମେଡ଼ିକାଲକୁ ଇଏ ହେଉଛନ୍ତି। ଏବେ କ'ଣ ଚାହୁଁଛ? ଆମକୁ ନ୍ୟାୟ ମିଳୁ, ସେଭଳିଆ ଲୋକଙ୍କୁ ଦଣ୍ଡ ମିଳୁ।